ବିଜେପିର ଉପସଭାପତି ଦାୟିତ୍ୱରେ ଅଛି ଲକ୍ଷ୍ମୀପୁର ବ୍ଲକ। ଆଚ୍ଛା, ଯେଉଁ ଅଭିଯୋଗ ଆସୁଛି କ'ଣ ଏଇଟା କେଉଁ ତହସିଲ ବିଷୟରେ? ନିଶ୍ଚିତ ଏକ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଲକ୍ଷ୍ମୀପୁର ତହସିଲ ଅଫିସରେ ଯେଉଁଭଳିଆ ହଇରାଣ କରୁଛନ୍ତି ମାନେ ଛାତ୍ରଛାତ୍ରୀମାନଙ୍କୁ। ଆଜିକାଲି ଡେଟ୍ରେ ଯେଉଁ ଆଜିକାଲି ପିଲାମାନଙ୍କର ଯେଉଁ ଆଡ଼ମିସନ୍ ଚାଲିଛି କଲେଜ, କିଏ +2 ଆଡ଼ମିସନ୍ କରିବ, କିଏ +3 ଆଡ଼ମିସନ୍ କରିବ, କିଏ ଡିପ୍ଲୋମା ଆଡ଼ମିସନ୍ କରିବାକୁ, ଆଜିକାଲି ଆଡ଼ମିସନ୍ ଟାଇମ୍ ଚାଲିଲା ଟାଇମ୍ରେ ମାନ୍ୟବର ତହସିଲଦାର ମ୍ୟାଡ଼ାମ୍ ଲକ୍ଷ୍ମୀପୁରର ତାଙ୍କେ ବାରମ୍ବାର ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଷ୍ଟାଫ୍ ବି ହଇରାଣ କରୁଛନ୍ତି। ଯେଉଁ ଦେଖନ୍ତୁ, ମୋ ପାଖରେ ତ ପ୍ରମାଣ ଅଛି। ଏଇ ଯେଉଁ ପିଲାଟା ସିଡ୍ୟୁଲ୍ କାଷ୍ଟ ପାଇଁ ସେ ଆପ୍ଲାଏ କରିଥିଲା, ତା'ର ST certificate ପାଇଁ ଗୋଟେ ଆପ୍ଲାଏ କରିଥିଲା। 12/6/2020ରେ ସେ ଆପ୍ଲାଏ କରିଥିଲା। ସେ 4/7/2020ରେ ସେ ପାଇବା କଥା, ଦେଖନ୍ତୁ। କିନ୍ତୁ ତାକୁ ଆଜିକୁ ଏବେ 9 ମାସ ଚାଲିଲାଣି। ତାକୁ ସେ 9, ଏ 3 ମାସ ଭିତରେ ତାକୁ ସେ ପିଲାଟା 10 ଥରରୁ 15 ଥର ତହସିଲ ଅଫିସକୁ ବୁଲି ବୁଲି ନୟାନ୍ତ ହେଇଗଲାଣି। ଆଜିକାଲି ଯେଉଁ କରୋନା ଟାଇମ୍ ଚାଲିଛି, ଲୋକଙ୍କ ପାଖରେ ଅଭାବ ଅନଟନରେ ଚାଲିଛି। ଆଜି ଆମେ ତ ଲକ୍ଷ୍ମୀପୁର ବ୍ଲକ ମାନେ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକଙ୍କ ପାଖରେ ଟଙ୍କା ନାହିଁ, ରୋଜଗାର ବି ନାହିଁ। ଏଇ ଭିତରେ ତାଙ୍କର ଯେଉଁ ଅଭିଭାବକ ମାନେ ଯେଉଁଭଳିଆ ଛାତ୍ରଛାତ୍ରୀମାନଙ୍କୁ 100 ଟଙ୍କା, 200 ଟଙ୍କା ଦେଇ ପଠାଉଛନ୍ତି, ଦିନକୁ ଗୋଟେ ଥରରେ କାମ ହେଇପାରୁନି, ଯାହାଫଳରେ ପରିବାର ବି ଖର୍ଚ୍ଚାନ୍ତରେ ହେବାକୁ ପଡ଼ୁଛି ଏବଂ ଲୋକଙ୍କର ପରିଶ୍ରମ ବି ଯାଉଛି। 10 ଥର 15 ଥର ବୁଲୁଛନ୍ତି, କିନ୍ତୁ ତ ସାର୍ଟିଫିକେଟ୍ ଖଣ୍ଡେ ବି ପାଇପାରୁନାହାନ୍ତି। ବାରମ୍ବାର ତ ଲୋକ ଅଭିଯୋଗ କରିଛନ୍ତି ଏବଂ କଲେକ୍ଟରଙ୍କୁ ବି ବାରମ୍ବାର ଆମେ ଅଭିଯୋଗ କରିଥିଲୁ। ତ ଏଠିକାର ଆଦିବାସୀ ଭାଇମାନଙ୍କର ଯେଉଁ ଜମି ଜଙ୍ଗଲ ପଟ୍ଟା ବି ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ପଟ୍ଟା ପାଇଁ, ସାଧାରଣ ପଟ୍ଟା ପାଇଁ ଆପ୍ଲାଏ କରିବା ପାଇଁ ଗଲେ ବି ମାସ ମାସ ଦୌଡ଼ିବାକୁ ପଡ଼ୁଛି। ଉପରେ ବଞ୍ଚିତ ହେଉଛନ୍ତି ସାର୍। ଆଉ ଦେଖନ୍ତୁ, ବହୁତ ଦୂରରୁ ଆସୁଛନ୍ତି, ତାଙ୍କେ ତ ବଞ୍ଚିତ ହେଉଛନ୍ତି ଏବଂ ଆମ ଛାତ୍ରଛାତ୍ରୀମାନେ ଯେଉଁ ଷ୍ଟୁଡେଣ୍ଟ ଆପଣ ଦେଖୁଛନ୍ତି ଯେମିତି ଆସିଛନ୍ତି, ବହୁତ ମାନେ ପିପଳ ପଦର, କିଏ 20 କିଲୋମିଟର, କିଏ 30 କିଲୋମିଟର ବାଟରୁ ଆସୁଛନ୍ତି। ମାନେ ବହୁତ କହିଲେ ହଇରାଣ ହେଉଛନ୍ତି। ଖାଲି ନାଁକୁ ମାତ୍ର 5Tର କାମ କିଛି ହେଉନାହିଁ। 5Tର ଯଦି ଗାଇଡ଼ଲାଇନ୍ ଏବଂ 5Tର ଯଦି ନିୟମ ଯଦି ମାନିଥାନ୍ତେ ସରକାର, ଆମର ଛାତ୍ରଛାତ୍ରୀମାନେ ଏତେ ଯାଏଁ ହଇରାଣ ହେଇନଥାନ୍ତେ। ଭାବରେ ତ ମୋ ଆଜି ଲୋକଙ୍କ ଯୁବ ପିଲାମାନେ ଯେଉଁ ଅଭିଯୋଗ କରିଥିଲେ, ଯେହେତୁ ତାଙ୍କର ଅଭିଯୋଗ ଏବଂ ପ୍ରମାଣକୁ ନେଇ ମୁଁ ଆସିଥିଲି ଏବଂ ମୁଁ ଯେତେବେଳେ ଆସିଥିଲି ଆଜି ତହସିଲଦାର ମ୍ୟାଡ଼ାମକୁ ଭେଟିବା ପାଇଁ, ଆଜି ମ୍ୟାଡ଼ାମ୍ ନାହାନ୍ତି ବୋଲି ଶୁଣିବାକୁ ପାଇଲି ଏବଂ ଏଠିକାର ଷ୍ଟାଫ୍ ବି ଆଜି ସଟ୍ଡାଉନ୍ କ'ଣ ଡିକ୍ଲେୟାର କରିବେ ବୋଲି କହୁଛନ୍ତି, ତେଣୁକରି ଷ୍ଟାଫ୍ ବି କେହି ନାହାନ୍ତି। ତାପରେ ମୁଁ ଗୋଟିଏ କଥା କହିବି, ଛାତ୍ରଛାତ୍ରୀଙ୍କ ତ ଜୀବନ ଉପରେ ଖେଳ, ତାଙ୍କର ଆଡ଼ମିସନ୍ ଉପରେ ମାନେ ଯେମିତି ଅସୁବିଧା ନ ହେଉ। ବାହାରେ ଦୂର ଦୂରାନ୍ତର ପିଲା ଆସୁଛନ୍ତି, କିଏ ରାଇଡ଼ିଆ କଲେଜରେ ଆଡ଼ମିସନ୍ କରିବ, କିଏ ଜୟପୁର, କିଏ କୋରାପୁଟ, କିଏ ସିମିଳିଗୁଡ଼ାରେ ଆଡ଼ମିସନ୍ କରିବାକୁ ପିଲା ଆସିଛନ୍ତି ଏବଂ ଆମ ପିଲାମାନେ ଏଠିକା ତହସିଲ ଅଫିସରେ ଆପ୍ଲାଏ କରିଛନ୍ତି ଏବଂ ଯଥାଶୀଘ୍ର ତାଙ୍କୁ ସାର୍ଟିଫିକେଟ୍ଟା ପ୍ରଦାନ କରାଯାଉ, ମୁଁ ଅନୁରୋଧ କରୁଛି।